ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ ପାଇଁ ଚିନ୍ତାରେ ଥିବାବେଳେ ଏଥିରୁ ବଞ୍ଚିବା ପାଇଁ ଆମ ଦେଶ ତଥା ବିଭିନ୍ନ ରାଜ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ସାରା ଦେଶ ଏବେ ଲକଡାଉନର ତୃତୀୟ ପର୍ଯ୍ୟାୟରେ ନିୟମ ପାଳନ କରିଛନ୍ତି। ସାର୍, ଆପଣଙ୍କ ପରିଚୟ? ମୁଁ କରଞ୍ଜିଆ ମାର୍ଚେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ବିଷ୍ଣୁ କୁମାର ଅଗ୍ରୱାଲ। ଆଜି ଆପଣମାନେ ଦେଖାଯାଇଛି ଯେ ସଂଗଠିତ ହିସାବରେ ଆସିକି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କିଛି ଲିଖିତ ଅଭିଯୋଗ କରିଛନ୍ତି, କ'ଣ ଥିଲା ତାର? ଦେଖୁନ୍, ମାର୍ଚେଣ୍ଟ ଆସୋସିଏସନ୍ ଆଗେ ବି କୋଭିଡ଼-19କୁ ଯେପରି ତାର ବାଇ ଲ ଆମେ ଗୋଟେ ଗୋଟେ ପଏଣ୍ଟରେ ମାନି ଆସିଛୁ। ଯେତେବେଳେ କହିଲେ କି ଗ୍ରୋସରୀ ଦୋକାନ ଖୋଲାଯିବ, ସେତେବେଳେ ବି ଆମେ 4-5 ଥର ଭେଟ ହେଲା, ଆମକୁ ପାସ୍ ନ ଦିଆହେଲା ବି କଷ୍ଟ ହୋଇ ମାଡ଼ ଖାଇ ଗାଡ଼ି ସିଜ୍ ହେଲା ପରେ ବି ଚଲେଇଲୁ। ବର୍ତ୍ତମାନ ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ତିନିଟା ଜୋନ୍ କରାହେଲା, red zone, green zone and yellow zone, ଆମର ମୟୂରଭଞ୍ଜ ଗ୍ରୀନ୍ ଜୋନ୍ ହିସାବରେ କଲେକ୍ଟର ଗୋଟେ ଇଏ ଦେଇଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି, ଯେଉଁ ହିସାବରେ ଯାହା ଦିଆଯାଏ ସିଙ୍ଗେଲ୍ ମାନେ ସପ୍ ଖୋଲିପାରିବେ। ତ ଆମେ ଆଜି ଦେଢ଼ ମାସ ହେଲା ମାର୍ଚେଣ୍ଟ ଆସୋସିଏସନ୍ କୌଣସି ଅବଜେକ୍ସନ୍ କୌଣସି ଅଫିସରଙ୍କ ସାଙ୍ଗରେ ଯାହା କହିଲେ ତାକୁ ମାନି ଆସିଛୁ। ବର୍ତ୍ତମାନ ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବାରିପଦା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତାଙ୍କୁ ଦୋକାନ ଖୋଲିପାରିବେ, ସେମାନେ କରିପାରିବେ, ଅନ୍ୟ ଜାଗାରେ ଇଭିନ୍ ୟେଲୋ ଜୋନ୍ରେ ଆଜ୍ଞା ଦୋକାନ ସବୁ ଦୋକାନ ଖୋଲା ହେଉଛି, କଟକରେ ଖୋଲା ହେଉଛି, ଅନୁଗୁଳରେ ଖୋଲା ହେଉଛି। ମୋ ପାଖରେ ରିଟେଲ ମୋଟି କାଗଜ ଅଛି, କଲେକ୍ଟରଙ୍କ କାଗଜ, ଭଦ୍ରକ କଲେକ୍ଟରଙ୍କ। ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହିଛି? ଆମର ଦାବି ଅଛି ଗଭର୍ଣ୍ଣମେଣ୍ଟର ଯେଉଁ ଡିରେକ୍ସନ୍ ଅଛି, ଗାଇଡ଼ଲାଇନ୍ସ ଅଛି, ତାକୁ କରିକି ଆମର ଯେତେ ଦୋକାନ ଅଛି, ଯେଉଁମାନେ ତା ଇଏରେ ଆସୁଛନ୍ତି ଗାଇଡ଼ଲାଇନ୍ସ ହିସାବରେ, ତାଙ୍କୁ ପାରମିସନ୍ ଦିଆଯାଉ, ଯେତେ ତାଙ୍କ ଡ୍ୟୁରେସନ୍ କହିବେ ଆମକୁ। ବର୍ତ୍ତମାନ ପାୱାର ଯାହା ଆମର କରଞ୍ଜିଆ ବ୍ଲକ ଆମର ଏନ୍ଏସିର ଯାହା ତାଙ୍କ ଅଫିସରଙ୍କର ଯାହା ଅଛି, ତାକୁ ଆମକୁ ଖୋଲିବାକୁ ଦିଆଯାଉ। କି କି ଦୋକାନ ସବୁ ଖୋଲିବେ ବୋଲି ଭାବୁଛନ୍ତି? ଯାହା ଆମର ଡିରେକ୍ସନ୍ ଅଛି ଆଜ୍ଞା, ସେଥିରେ ଗ୍ରୋସରୀ ଦୋକାନ ବି ଆସୁଛି। ସେଥିରେ ଯାହା ଅଛି ମୁଁ ଗୋଟେ ଗୋଟେ କହୁଛି। ଗ୍ରୋସରୀ ଅଛି, ଆପଣ ଇଲେକ୍ଟ୍ରୋନିକ୍ସ ଦୋକାନ କୁହାହେଇଥିଲା, ଲୁଗା ଦୋକାନ ବି ହେବ, ଗୋଲ୍ଡ ସ୍ମିଥ୍ ବି ହେବ, ରେଡ଼ିମେଡ଼୍ ବି ଅଛି, ବାସନ ବି ଅଛି, ହାର୍ଡ଼ୱେର୍ ବି ହେଉ, ସିମେଣ୍ଟ ବି ହେଉ କି ହାର୍ଡ଼ୱେର୍ ଯାହା ବି ଦୋକାନ ଅଛି। ଆମର ଗାଇଡ଼ଲାଇନ୍ସ ଯାହା କହୁଛି, ଆମର କ'ଣ ପ୍ରୋବ୍ଲେମ୍ ଏଠି? What's the reason? ଆମର ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଡିସିସନ୍ ନେଲେ ଯେ କରଞ୍ଜିଆ କ'ଣ ପାଇଁ ଖୋଲା ହେବନି, ସେ ଆମକୁ ଦଉଁ ଯେ ସତର୍କତା ଶୁଣୁ। ହଁ, ସତର୍କତା ପାଇଁ କହିଲେ, ସତର୍କତା ଖାଲି କରଞ୍ଜିଆର କ'ଣ ପ୍ରୋବ୍ଲେମଟା ଅଛି? ସତର୍କତା କ'ଣ ନେବା ପାଇଁ ଚାହୁଁଛନ୍ତି? ତାଙ୍କର ଯଦି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଅଛି, ହାୟର ଅଥରିଟି କଲେକ୍ଟର ତାଙ୍କର ଲୋକ। ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ବିଭିନ୍ନ ଜିଲ୍ଲାମାନଙ୍କୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି, ରେଡ୍, ୟେଲୋ, ଗ୍ରୀନ୍। ଏହି ଜିଲ୍ଲାମାନଙ୍କୁ ଲକଡାଉନ ସମୟରେ କିଛି କଟକଣା ଜାରି କରାଯାଇଛି। ରେଡ୍ ଜୋନ୍ ମାନଙ୍କରେ ଅତ୍ୟାବଶ୍ୟକୀୟ ଜିନିଷ ବ୍ୟତୀତ ଅନ୍ୟ କୌଣସି ଦୋକାନ ବଜାର ଖୋଲିପାରିବ ନାହିଁ। ସେହିପରି ୟେଲୋ ଜୋନ୍ ମାନଙ୍କରେ ଅତ୍ୟାବଶ୍ୟକୀୟ ଜିନିଷ ସହିତ କିଛି କିଛି ଦୋକାନମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖି ଦୋକାନ ବଜାୟ ଖୋଲିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଗ୍ରୀନ୍ ଜୋନ୍ ମାନଙ୍କରେ ଅତ୍ୟାବଶ୍ୟକୀୟ ଜିନିଷ ସହିତ ସମସ୍ତ ଦୋକାନ ବଜାର ଖୋଲିବା ସହିତ ଗାଡ଼ି ମୋଟର ଚଳାଚଳ ପାଇଁ ମଧ୍ୟ କିଛି ମାତ୍ରାରେ କୋହଳ କରାଯାଇଛି। ସେହିପରି ନିର୍ମାଣ କାର୍ଯ୍ୟ କରିବା ସମୟରେ ସାମାଜିକ ଦୂରତ୍ୱ ବଜାୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅରୁଣ ଅଗରୱାଲା। କ'ଣ କହିବେ, ଆଜି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି କି ଆପଣମାନେ ଦୋକାନ ବଜାର ଖୋଲିବା ପାଇଁ? ଆଜ୍ଞା। ସେଥିରେ କ'ଣ ତାର ଏକ୍ଜିକ୍ୟୁଟିଭ ଅଫିସର କହିଲେ? ଏକ୍ଜିକ୍ୟୁଟିଭ ଅଫିସର କହିଲେ, ମୁଁ କଲେକ୍ଟରଙ୍କୁ ବୁଝିକିରି କାଲି ଆନାଉନ୍ସମେଣ୍ଟ କରିକି ଜଣାଇବି। କିନ୍ତୁ ଆମର ଅଭିଯୋଗ ଏଇଆ ଅଛି, ଥାର୍ଡ଼ ଲକଡାଉନ୍ ପରେ କଲେକ୍ଟର ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି, କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ବନ୍ଦ କରିବ। ସେଥିରେ ପ୍ରୋହିବିଟେଡ଼ ଇନଷ୍ଟିଚ୍ୟୁସନ୍ ସପ୍ସର ଗୋଟେ ଲିଷ୍ଟ ଅଛି। ତାକୁ ଛାଡ଼ିକି ଯେଉଁଗୁଡ଼ାକ ଖୋଲିବା କଥା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗ୍ରୀନ୍ ଜୋନ୍ ଥିବାରୁ ବାରିପଦା, ଉଦଳା, ରାଇରଙ୍ଗପୁର ସବୁଠି ଏଲାଉ କରାହେଇଛି, କିନ୍ତୁ କରଞ୍ଜିଆରେ ଏଲାଉ କରାହେଇନାହିଁ। ଏଣୁ ଆମର ଅଭିଯୋଗ, ଯେଉଁ ପ୍ରୋହିବିଟେଡ଼ ସପ୍ ଛାଡ଼ିକି ଯେଉଁଗୁଡ଼ାକ ଏଲାଉଡ଼ ଅଛି, ସେଗୁଡ଼ା କାହିଁକି କରଞ୍ଜିଆରେ ଏଲାଉ କରାଯାଉନାହିଁ? ତ କିଛି ବ୍ୟବସାୟୀ ଆପଣଙ୍କର ଦୋକାନ ଖୋଲିଥିଲେ କି? ନା, ଦୋକାନ ଖୋଲି ନାହାନ୍ତି। କେବଳ ଗ୍ରୋସରୀ ଦୋକାନ, ଯେଉଁଗୁଡ଼ା ଆଗରୁ ରେଷ୍ଟ୍ରିକ୍ସନ୍ ଭିତରେ ଖୋଲା ପାଇଁ ଅନୁମତି ଦିଆହେଇଥିଲା, ସେମାନେ ହିଁ ଖୋଲିଛନ୍ତି ଏବଂ ନାଇଁ, ଦୋକାନୀ ଆପଣ ଯେ ଯେଉଁ ଦୋକାନୀ ଗୁଡ଼ା ଅଛନ୍ତି, ଆପଣ ନ ଖୋଲିବେ ବୋଲିକି ଆପଣଙ୍କୁ କିଏ ମନା କରିଛି? ନାଇଁ, ମାନେ ଆନାଉନ୍ସମେଣ୍ଟ କରାହେଇଛି, କେବଳ ଏଇ ଦୋକାନ ହିଁ ଖୋଲିପାରିବେ, ଯେଉଁଥିରେ ମ୍ୟାକ୍ସିମମ୍ ଦୋକାନ ବାଦ ହେଇଯାଉଛି, ଯେଉଁଗୁଡ଼ା ଏଲାଉ ହେବା କଥା, କଲେକ୍ଟରଙ୍କ ଗାଇଡ଼ଲାଇନ୍ ହିସାବରେ ଏଲାଉ ହେବା କଥା, ବନ୍ଦ ହେଇଯାଉଛି। ଉଦାହରଣ ସ୍ୱରୂପ ଲୁଗା ଦୋକାନ, ରେଡ଼ିମେଡ଼ ଦୋକାନ, ବାସନ ଦୋକାନ, କସମେଟିକ୍ ଦୋକାନ, ଟଏଲେଟ୍ରି ଦୋକାନ। ସିମେଣ୍ଟ, ଛଡ଼ ଏବଂ ବିଲ୍ଡିଂ ମେଟେରିଆଲ୍ସ। ଏହାକୁ ଛାଡ଼ି ଅନ୍ୟାନ୍ୟ ଦୋକାନ ଆହୁରି ରହିଛି। ଲଣ୍ଡ୍ରି ଅଛି, ଗହଣା ଦୋକାନ, ଲଣ୍ଡ୍ରି, ଆଉ ବିଭିନ୍ନ ପ୍ରକାର ଦୋକାନ ଅଛି, ଯେଉଁଗୁଡ଼ାକ ୟା ଭିତରେ ମୁଁ ସବୁଗୁଡ଼ା କହିପାରୁନି। କିନ୍ତୁ ସେଗୁଡ଼ାକ ଏଲାଉ କରୁନାହାନ୍ତି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର କ'ଣ କହିଲେ? କେତେ ଦିନ ସମୟ ନେଲେ? ସିଏ ଆଉ କାଲି ସମୟ ନେଇଛନ୍ତି। କାଲି କହିଲେ, ମୁଁ କଲେକ୍ଟର ସହିତ କଥାବାର୍ତ୍ତା କରି କାଲି ଆପଣଙ୍କୁ ଆନାଉନ୍ସମେଣ୍ଟ ଦ୍ୱାରା ଜଣାଇବି। ତେବେ ଏହାର ଅବମାନନା କରିଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଥିପାଇଁ ଆଜି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନର ମାଲିକମାନେ ଏକଜୁଟ ହୋଇ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ନାୟକଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦାବି କରିଛନ୍ତି କି ଗ୍ରୀନ୍ ଜୋନ୍ ଇଲାକାରେ ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ବି ସ୍ଥାନୀୟ ପ୍ରଶାସନ କାହିଁକି ଖୋଲିବା ପାଇଁ ଦେଉନି? ଏହାକୁ ତୁରନ୍ତ ବିଚାର ବିମର୍ଶ କରି ତୁରନ୍ତ ଖୋଲିବା ପାଇଁ ଅନୁମତି ପ୍ରଦାନ କଲେ ସେମାନେ ଯେଉଁ କୋରୋନା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ପରିବାର କିଛି ମାତ୍ରାରେ ଉପଶମ ପାଆନ୍ତେ ବୋଲି ତାଙ୍କର ଦାବି ଉଲ୍ଲେଖ କରିଛନ୍ତି। ତେବେ ଦେଖିବା ବାକି ରହିଲା, ଏହି ଗ୍ରୀନ୍ ଜୋନ୍ର ବ୍ୟବସାୟୀମାନଙ୍କ ପ୍ରଶାସନ ଅନୁମତି ପ୍ରଦାନ କରୁଛି ନା ପୂର୍ବ ପରି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି, ତାହା ଦେଖିବା ବାକି ରହିଲା। ସାର୍, ଆଜି କିଛି ମାର୍ଚେଣ୍ଟ ଆସୋସିଏସନ୍ ଆପଣଙ୍କୁ ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କର ଯେଉଁ ଦୋକାନ ମାନ ଅଛି ଖୋଲିବା ପାଇଁ। ତ ସାର୍, କ'ଣ ଥିଲା ତାର? ଡ୍ୟୁରିଂ ଲକଡାଉନ୍ ପିରିୟଡ଼ ତ ପ୍ରାୟ ଦୋକାନ ବନ୍ଦ ଥିଲା। କେବଳ ଆମର ଏମର୍ଜେନ୍ସି ଦୋକାନ, ଯେଉଁଟା ମେଡ଼ିସିନ ଷ୍ଟୋର, ଗ୍ରୋସରୀ ସପ୍ ଆଉ ମିଲ୍କ ପ୍ରଡ଼କ୍ଟ ଜିନିଷ, ଭେଜିଟେବୁଲ୍, ଫଳ, ପନିପରିବା, ଏଇସବୁ ଦୋକାନ ଖୋଲା ଥିଲା। କିନ୍ତୁ ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଆମେ ଆଉ କିଛି ଦୋକାନ ଖୋଲିଛୁ ଡ୍ୟୁ ଟୁ ସମର ସିଜିନ୍। ଆମର ଯଥା ଇଲେକ୍ଟ୍ରିକ୍ ଦୋକାନ, ଫ୍ୟାନ୍ ଦୋକାନ, ପିଏଚ୍‌ଡି କନେକ୍ଟେଡ଼ ଯେଉଁ ପାର୍ଟସ୍ ଦୋକାନ, ଏଗୁଡ଼ା ସବୁ ଖୋଲିଛୁ। କିନ୍ତୁ ଆମର ଯେଉଁ ଲୁଗା ଦୋକାନୀ, ଷ୍ଟେସନାରୀ ଦୋକାନୀ, ସିଲଭର, କଂସା, ଗୋଲ୍ଡ, ଏଇ ଯେଉଁ ଦୋକାନ ସବୁ ଅଛି, ସେ କାହିଁ ଖୋଲୁନି ବୋଲି ସେମାନେ କହୁଛନ୍ତି। ଆମର ଦୀର୍ଘ ଦିନ ହେଲା ବନ୍ଦ ହେବାରୁ ଆମର ବିଜନେସ୍ ସମ୍ପର୍କରେ ଆମେ ବହୁତ ଆର୍ଥିକ ଅନାଟନ ଦେଇ ଗତି କରୁଛୁ। ତ ଏଇଟା ଖୋଲିବା ପାଇଁ ଅନୁମତି ଦିଆଯାଏ। ସେ ବିଷୟରେ ଆମେ ଆଜି ପ୍ରଶାସନ ସହିତ ଡିସ୍କସନ୍ କରିକିରି କାଲି ଯାହା ଡିସିସନ୍ ଦେବୁ। ସେମାନଙ୍କର ଅଭିଯୋଗ ଥିଲା ଯେ ଗ୍ରୀନ୍ ଜୋନ୍ ଏରିଆରେ ଆପଣଙ୍କର ଏଗୁଡ଼ା ଏଲାଉ ଥିଲା, ତଥାପି ଆପଣ ତଥାପି ଆମେ ଗ୍ରୀନ୍ ଜୋନ୍ରେ ସବୁବେଳେ ରଖିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆଗରୁ ଆମେ ଏଇ କରଞ୍ଜିଆକୁ ବହୁତ ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ଏଇ କରଞ୍ଜିଆ ଏନ୍ଏସିକି ଯେତେବେଳେ ଆମେ ବହୁତ ସଫଳତାର ସହିତ ଗ୍ରୀନ୍ ଜୋନ୍ରେ ରଖିପାରିଛୁ ଏବଂ ବହୁତ ତତ୍ପରତା ଏବଂ ମୁଁ ବି ଧନ୍ୟବାଦ ଦେବି, ଜନସାଧାରଣ ଆମକୁ ବହୁତ ସହଯୋଗ କରିଛନ୍ତି। ଅବଶ୍ୟ ଏଇଟା ମୁଁ ଆଡ଼ମିଟ୍ କରୁଛି ଯେ ତାଙ୍କର ଆର୍ଥିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଉଛି, ଯେହେତୁ ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି। ତେଣୁ ଏ ଦୁଇଟା କଥାକୁ ଆଖି ଆଗରେ ରଖି ଆମେ ଆଗାମୀ ଦିନରେ ଆସନ୍ତାକାଲି ଚିନ୍ତା କରିବୁ କ'ଣ କରିବୁ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଓଡ଼ିଶା ନ୍ୟୁଜ୍ ଟୁଡେ।